जगन्नाथ बलभद्र जगन्नाथ बलभद्र कालिया ये बढ़िया बाहर जा करो बाहर पूजा से 12 वर्ष उजला कि मंदिर में पूजा होतला कि फोटो बड़ा आगु टिके उठे ज्वारा बड़ा उल्टा धरिकी उल्टा बस
ତାକୁ ଟିକେ ଉଠୁନି କି ହଉଛି ପୂଜା ପୂଜା ପାଠ କରତେ ହଉଛି କାହାର 12 ବର୍ଷ ପୂଜା ଲାଉଦେ ଏଠି ପୂଜା ଯା ସେଇଟା ମୁଁ ଯେଟା ମୁଁ ଯାଏ ପୂଜା ବଜା ସବୁ ଗଲା ଉଜା ଯାଏ ସବୁ ଉଜା ଯାଏ ହେ କିଏ ଉଜେବା এইটা কইছি মানে উজে দিছি ପୂଜା ଯା ସବୁ ଏଠି ପୂଜା ଯା এটা তো উজা যায় ଏ ମରି ଯା ବଧା କୁ ଉଜେଇ ପାରିବୁନି 3 ବର୍ଷ ହେଲା ମୁଁ ପୂର୍ବାଣି 5 ଦିନ ମୁଁ ଆମ ଘର ପୂଜା କରୁଛି କର ମୁଁ ପୂଜା ଯା ଆଉ ଫଟୋ ଫଟୋ ଉଜେଇ ଦଉଛନ୍ତି ଫଟୋ ମାନେ କାଟି କୁଟି ଗନେ କିଛି ଚାଲି ଗନେ ସମୁଦ୍ର ହସେଇ ଦିଅ ଜଗନ୍ନାଥଙ୍କ ଭୋଗ ଛାଡ଼ି ହେଇଛି ନା ମାନେ ଆକୁ ହସେଇ ଦେଇକି ଆଉ ଟିକେ ନୂଆ ଟାଣି ବନ୍ୟା ପାଣି ହେଇଛି ସେ ତାକୁ না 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 কে গছ পাখরে যে বন্যা পানি লাগা ফাসি দিও গছ পাখরে কে পূজা পূজা করে পানি ଗଛ ପାଖରେ କିଏ ରଖିକି ପୂଜା କରିବେ ଗଛ ପାଖରେ କିଏ ରଖିକି ପୂଜା କରିବେ ଗଛ ମୂଳ ରହିବନି ଗଛ ମୂଳ ରହିବନି ତାର ଘର ରହିବ ନା କି ମନ୍ଦିର ମନ୍ଦିର ଚାଲି আজ ধরে উজে দাও 500 ଟଙ୍କା ହାତ ମାନିଲା ପୁରୀ ନା 2-3ଟା ପାଟ ମିଳେଇଗଲାଣି ମୁଁ ପଚାରନି କି ପାଟ ବଦଳେଇ ନୂଆ ପାଟ କିଣିବୁ ତାକୁ ବଦଳେଇବୁ ନାନା ବଦଳେଇ ପାରିବୁନି ବସିଲେ ପାଟଟା 500 ଟଙ୍କା ଏଇ ପାଟଟା ଖାଲି ମୁକୁଟ ପାଟ କି 500 ଟଙ୍କା ସରକାର ପଇସା କାମ କରେନି